Hello everyone, welcome to my mini vlog. So finally ଏତେ ଦିନ ପରେ ଜଗାର ଡୋରି ଲାଗିଛି, ସେ ପୁଣି ଦେବସ୍ନାନ ପୂର୍ଣ୍ଣିମାରେ। ସୋ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ପୁରୀ। ରାସ୍ତାରେ ଟିକେ ବ୍ରେକଫାଷ୍ଟ କରିଲୁ, ପୁରୀ, ବରା, ଘୁଗୁନି, ଆଣ୍ଡ ଟିକେ ମଜାମସ୍ତି କରିକି ଗୋଟେ ମନଷ୍ଟରଟେ ପିଇକି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ପୁରୀରେ। ସେଠୁ ଗୋଟେ ଟୁକ୍ ଟୁକ୍ ରାଇଡ଼୍ଟେ ନେଲୁ ଆଣ୍ଡ ଟିକେ ଚାଲିକି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଶ୍ରୀମନ୍ଦିରରେ। ମୋତେ ବହୁତ ଦିନରୁ ୱିଶ୍ ଥିଲା କି ଜଗାର ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁକି, ଆଉ ଆଜି ସେ ସୌଭାଗ୍ୟ ମିଳିଛି। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ। ତାର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ସତ କଥା, ବହୁତ କିଛି କହିବା ଆଶାରେ ଯାଇଥାଏ, କିନ୍ତୁ ପରେ ଲୁହ ଝରେଇ ଚୁପ୍ ହେଇକି ଫେରି ଆସେ। ମୁଁ ଜାଣିଛି, ମୋ ଭଳିଆ ଏମିତି ବହୁତ ଜଣ ଅନୁଭବ କରିଥିବେ। ପୁରୀ ଆସିଛୁ ମାନେ ଖଜା ତ ନିହାତି ନେବୁ। ଆଉ ଏଇ ଜାଗାକୁ ଆମେ ଆମ ଘରକୁ ଆଣିଲୁ। କେତେ ସୁନ୍ଦର ଦେଖାଯାଉଛି ନା? ଏଇଠି ମୁଁ ଜଗାକୁ ଟିକେ ରଙ୍ଗ ଦେଉଥିଲି। ତାପରେ ଆମେ ବାହାରି ଆସିଥିଲୁ ଓମ୍କାରେଶ୍ୱର ମନ୍ଦିରକୁ। ପୁରୀର ଏଇ ମନ୍ଦିର 108ଟି ଶିବଲିଙ୍ଗ ପାଇଁ ପ୍ରସିଦ୍ଧ। ମନ୍ଦିରର ଭ୍ୟୁ ଭିତରୁ ଏମିତି କିଛି ଥିଲା। ଆଣ୍ଡ ତାପରେ ଏଠି କେତେ କ୍ୟୁଟ୍ କ୍ୟୁଟ୍ ପକ୍ଷୀମାନଙ୍କୁ ମୁଁ ଦେଖିଲି। ଏଠି ବାବା ମାମା ଏକା ସହିତ ରଥର ଚକ ବୁଲାଉଥିଲେ, ତ ତାକୁ ମୁଁ ଟିକେ କ୍ୟାପଚର୍ କରିଦେଲି। ଆଣ୍ଡ ତାପରେ ମୁଁ 108ଟି ଶିବଲିଙ୍ଗର ଦର୍ଶନ କରିଲି। ଆଉ ଏଇ ମାଙ୍କଡ଼ଟା ବହୁତ ବଦମାସି କରୁଥିଲା। ତାପରେ ଆମେ ପଳାଇ ଆସିଥିଲୁ ମିନି ବୃନ୍ଦାବନ ବୁଲିବା ପାଇଁକି। ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ହିଁ ମୁଁ ଜଗାର ଏତେ ସୁନ୍ଦର ମୂର୍ତ୍ତିକୁ ଦେଖିଲି। ଆଉ ଏଇ ଦୁଇଟା ମାଙ୍କଡ଼ ଝଗଡ଼ା ଲାଗୁଥିଲେ। ତାପରେ ମୁଁ ମୋ ବଜରଙ୍ଗବଲୀଙ୍କୁ ଦେଖିଲି। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ଯିଏ ବି ପୁରୀ ବୁଲିବାକୁ ଯାଉଛନ୍ତି, ଓମ୍କାରେଶ୍ୱର ମନ୍ଦିର ଆଉ ମିନି ବୃନ୍ଦାବନ ଏକ୍ସପ୍ଲୋର କରିବାକୁ ବିଲକୁଲ ବି ଭୁଲିବେନି। ତାପରେ ଆମେ ଟିକେ ବିଚ୍ରେ ଏନ୍ଜୟ କରିକି ପୁଣି ରିଟର୍ନ ଆସି ଯାଇଥିଲୁ ଘରକୁ। That's it for the vlog. Bye.